ଏମିତି କିଏ ଅଛି ଯିଏକି ଭିକାରୀ ନୁହଁ କିନ୍ତୁ ପଇସା ମାଗେ, ଝିଅ ନୁହେଁ କିନ୍ତୁ ପର୍ସ ରଖେ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଏ? ଅପସନ୍ ଏ ଦୋକାନୀ, ଅପସନ୍ ବି ବସ୍ କଣ୍ଡକ୍ଟର, ଅପସନ୍ ସି କିନ୍ନର ଏବଂ ଅପସନ୍ ଡି କେଉଁଟି ବି ନୁହେଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବସ୍ କଣ୍ଡକ୍ଟର। ବସ୍ କଣ୍ଡକ୍ଟର ଭିକାରୀ ନୁହେଁ କିନ୍ତୁ ପାସେଞ୍ଜରକୁ ପଇସା ମାଗେ, ଝିଅ ନୁହେଁ କିନ୍ତୁ ପର୍ସ ରଖେ, ପୂଜାରୀ ନୁହେଁ କିନ୍ତୁ ବସ୍ ଷ୍ଟପେଜରେ ଘଣ୍ଟି ବାଡ଼ାଏ। ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ ସର୍ବପ୍ରଥମେ ଉଦୟ ହୁଅନ୍ତି? ଅପସନ୍ ଏ ଓଡ଼ିଶା, ଅପସନ୍ ବି ହିମାଚଳ ପ୍ରଦେଶ, ଅପସନ୍ ସି ଉତ୍ତରପ୍ରଦେଶ ଏବଂ ଅପସନ୍ ଡି ଝାଡ଼ଖଣ୍ଡ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସହରରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟମାନ ହୁଅନ୍ତି। ଏମିତି କ'ଣ ଅଛି ଯାହାକି ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଅପସନ୍ ଏ ପଥର, ଅପସନ୍ ବି ରବର, ଅପସନ୍ ସି ଛାଇ ଏବଂ ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଛାଇ। ଛାଇ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ। ଏମିତି କେଉଁ ଫଳ ଅଛି ଯାହା ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? ଅପସନ୍ ଏ ସେଓ, ଅପସନ୍ ବି ପରିଶ୍ରମର ଫଳ, ଅପସନ୍ ସି ଆଖୁ ଏବଂ ଅପସନ୍ ଡି କିଛି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପରିଶ୍ରମର ଫଳ। ପରିଶ୍ରମର ଫଳ ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ, ଯାହା ନିଜଠାରେ ମିଳେ। ସ୍ତ୍ରୀର ଏମିତି କେଉଁ ରୂପ ଅଛି ଯାହାକି ସମସ୍ତେ ଦେଖିପାରିବେ ହେଲେ ତା ନିଜ ସ୍ୱାମୀ ଦେଖିପାରିବ ନାହିଁ? ଅପସନ୍ ଏ ପାଗଳୀ ରୂପ, ଅପସନ୍ ବି ବଧୂ ରୂପ, ଅପସନ୍ ସି ବିଧବା ରୂପ ଏବଂ ଅପସନ୍ ଡି ଅନ୍ୟ କିଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଧବା ରୂପ। ଏହି ବିଧବା ରୂପ ଦେଖିବା ପୂର୍ବରୁ ତା ସ୍ୱାମୀ ମରିଯାଇଥିବେ। ଏମିତି କେଉଁ ଜିନିଷ ଅଛି ଯାହାକି ସମସ୍ତଙ୍କୁ ବାଣ୍ଟିଲେ ମଧ୍ୟ କମ୍ ହୁଏ ନାହିଁ? ଅପସନ୍ ଏ ପାଣି, ଅପସନ୍ ବି ମାଟି, ଅପସନ୍ ସି ଜ୍ଞାନ ଏବଂ ଅପସନ୍ ଡି ଅନ୍ୟ କିଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜ୍ଞାନ। ଜ୍ଞାନ ଯାହାକି ସମସ୍ତଙ୍କୁ ବାଣ୍ଟିଲେ ମଧ୍ୟ କମ୍ ହୁଏ ନାହିଁ। ସର୍ବପ୍ରଥମେ ଇଣ୍ଟରନେଟ୍ର ଉପଯୋଗ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ଆମେରିକା ଏବଂ ଅପସନ୍ ଡି ଚୀନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶରେ ସର୍ବପ୍ରଥମେ ଇଣ୍ଟରନେଟ୍ର ଉପଯୋଗ ଆରମ୍ଭ ହୋଇଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟିଏ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମକୁ ପ୍ରେରଣା ଦେଇଥାଏ ଆଗକୁ ବଢ଼ିବା ପାଇଁ।